ବର୍ତ୍ତମାନ ସମସ୍ୟାଟା ସୁପ୍ରିମକୋର୍ଟ ହାତରେ ଅଛି। ଆଗରୁ ଯେଉଁ ଆମେଣ୍ଡମେଣ୍ଟ କରାହେଇଥିଲା ତାକୁ ହାଇକୋର୍ଟ ରାଜି ପଡ଼ିଥିଲେ। ହାଇକୋର୍ଟ ଜଜମେଣ୍ଟ ବିରୁଦ୍ଧରେ UGC ଏବଂ ପ୍ରଫେସର ମହାନ୍ତି ଏ ଉଭୟ ଯାଇଛନ୍ତି ସୁପ୍ରିମକୋର୍ଟକୁ। UGCର କହିବା ହେଲା ଯେ UGC ରେଗୁଲେସନ୍ ଯାହା କରାହେଉଛି ତାହା ସମସ୍ତେ ସବୁ ରାଜ୍ୟ କଡ଼ାକଡ଼ି ଭାବେ ମାନିବା ଦରକାର, ନହେଲେ କେଉଁ ରାଜ୍ୟ ମାନିବ କେଉଁ ରାଜ୍ୟ ମାନିବ ନାହିଁ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି ହେବ। ଏବଂ UGCର ପାୱାର ଅଛି, ସେମାନେ କ୍ୱାଲିଟି ପ୍ରମୋସନ୍ କରିବା ପାଇଁ ଷ୍ଟାଣ୍ଡାର୍ଡ଼ ଡିଫାଇନ୍ କରିବେ ଏବଂ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ଏସବୁ ପାଳନ କରାଯିବା କଥା। ସେ ଅନୁସାରେ ଆକ୍ଟ ଯାହା ବି ଆକ୍ଟ ଷ୍ଟାଚ୍ୟୁଟ୍ସ ରାଜ୍ୟମାନେ ଯାହା କରିବେ UGC ରେଗୁଲେସନ୍କୁ ମାନିକରି ଚଳିବା କଥା। ଯଦି UGC ଭାବୁଛି ଯେ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ ଏବଂ କ୍ୱାଲିଟି ଅଫ୍ ଏଜୁକେସନ୍ ଏ ଆମେଣ୍ଡମେଣ୍ଟ ଦ୍ୱାରା ବ୍ୟାଘାତ ହୋଇଛି, ତାହେଲେ ସୁପ୍ରିମକୋର୍ଟ ଯଦି UGCର ଆର୍ଗୁମେଣ୍ଟରେ ରାଜି ପଡ଼ିବେ ତାହେଲେ ତ ଯେଉଁ ଆମେଣ୍ଡମେଣ୍ଟ ହୋଇଛି ଏ ଆମେଣ୍ଡମେଣ୍ଟ ନାକଚ ହେବାର ପସିବିଲିଟି ଅଛି। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଦାୟିତ୍ୱ, କେତେ ଦୂର ସୁପ୍ରିମକୋର୍ଟକୁ ସେମାନେ କନ୍ଭିନ୍ସ କରିପାରିବେ ଯେ ନାଇଁ UGCର ରେଗୁଲେସନ୍ ଭାଓଲେଟ୍ ହୋଇନାହିଁ, ଏଇଟା କ୍ୱେଶ୍ଚିନ୍ ଅଫ୍ ଇଣ୍ଟରପ୍ରିଟେସନ୍। କିନ୍ତୁ କହିବାର କଥା ହେଲା UGC ଯେଉଁ କହୁଛି, ବିଶେଷ କରି ସେ UGC ରେଗୁଲେସନ୍ କହୁଛନ୍ତି ଆପଏଣ୍ଟମେଣ୍ଟ ଅଫ୍ ଟିଚର୍ସ। ଆପଏଣ୍ଟମେଣ୍ଟ ଅଫ୍ ଟିଚର୍ସ ୟୁନିଭର୍ସିଟି ହାତରେ କ୍ଷମତା ଥିଲା, ସେ କ୍ଷମତାକୁ ବାହାର କରି ବର୍ତ୍ତମାନ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନକୁ ସରକାର ଦେଇଛନ୍ତି ଆମେଣ୍ଡମେଣ୍ଟ ଜରିଆରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ମଧ୍ୟ ନିରପେକ୍ଷ ଭାବରେ ସିଲେକ୍ସନ୍ କରିବେ, ସେଥିରେ କିଛି ଦ୍ୱିଧା ନାହିଁ। କିନ୍ତୁ UGCର ଅଟୋନୋମି ଏହାଦ୍ୱାରା କ୍ଷୁର୍ଣ୍ଣ ହେଉଛି ବୋଲି UGC କହୁଛି, ତା ସହିତ ମୁଁ ଏକମତ। କାହିଁକି ତୁମେ UGC ଯେଉଁ କ୍ଷମତା ଦେଇଛି ୟୁନିଭର୍ସିଟିମାନଙ୍କୁ, ଏ ଅନୁସାରେ ତାଙ୍କର ୟୁନିଭର୍ସିଟିମାନେ ତାଙ୍କର ନିଜର ଅଧ୍ୟାପକ ପ୍ରାଧ୍ୟାପକ ପ୍ରଫେସରମାନଙ୍କୁ ସିଲେକ୍ସନ୍ କରିବେ, ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ସିଲେକ୍ସନ୍ କରିବେ ତାଙ୍କ ସ୍ପେଶାଲାଇଜେସନ୍ ମୁତାବକ। ୟୁନିଭର୍ସିଟିମାନେ ଯେପରି ଭାବରେ କରିବେ ସେଇଟା କେତେ ଦୂର ଅନ୍ୟ ସଂସ୍ଥା କରିବେ କି ନାହିଁ ତାର ବିଚାରଯୋଗ୍ୟ, ଗବେଷଣା ସାପେକ୍ଷ। କିନ୍ତୁ ଏହାଦ୍ୱାରା ନିଶ୍ଚୟ ୟୁନିଭର୍ସିଟିର ସ୍ୱତନ୍ତ୍ରତା କ୍ଷୁର୍ଣ୍ଣ ହେଉଛି ମୋ ମତରେ। ସୁତରାଂ UGC ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତେ କ୍ଷମତା ଯେଉଁ ବିଶ୍ୱବିଦ୍ୟାଳୟମାନଙ୍କୁ ଦିଆଯାଉଛି କି ଦିଆଯାଇଛି କି ଦିଆଯିବ ଭବିଷ୍ୟତରେ ତାହାକୁ କ୍ଷୁର୍ଣ୍ଣ କରିବା କଥା ନୁହଁ। କାହିଁକି ଅନେକ ପନ୍ଥା ଅଛି, ଯଦି ବିଶ୍ୱବିଦ୍ୟାଳୟ କ୍ଷମତା ବ୍ୟବହାରରେ କିଛି ଅପବ୍ୟବହାର କରୁଛି ତାର ସମାଧାନ କରାଯାଇପାରେ। ଚାନ୍ସେଲର ମହୋଦୟ ଅଛନ୍ତି, କୌଣସି ଆପଏଣ୍ଟମେଣ୍ଟ ଯଦି ଠିକ୍ ହେଇନି ତାକୁ ନାକଚ କରିବା ପାଇଁ ତାଙ୍କ ହାତରେ ପାୱାର ଅଛି, ଜୁଡ଼ିସିଆରି ବି ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କହିପାରିବେ। ସୁତରାଂ ମୋ ମତରେ ବିଶ୍ୱବିଦ୍ୟାଳୟର କ୍ଷମତା କ୍ଷୁର୍ଣ୍ଣ କରିବା କଥା ନୁହେଁ।